ଦେଖନ୍ତୁ ମହାନଦୀରେ ଏବେ ମହା ବନ୍ୟା ଆସିବା ପରେ ଏବେ ବାଙ୍କୀର ଅଧାରୁ ଅଧିକ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ଦେଖିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଅନେକ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଛି। ତେବେ ଆମେ ବର୍ତ୍ତମାନ ପହଞ୍ଚୁଛୁ କଟକ ଜିଲ୍ଲା ବାଙ୍କୀ ବିଲିପଡ଼ା ପଞ୍ଚାୟତରେ, ଯେଉଁଠି ସମ୍ପୂର୍ଣ୍ଣ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଠାରେ ଥିବା 10ଟା ପଞ୍ଚାୟତ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳ ଭିତରେ ଅଛନ୍ତି। ଲୋକମାନେ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ପରିବାର ଧରିକି ଏଠି ଗ୍ରାମବାସୀମାନେ ସିଧାସଳଖ ଛାତ ଉପରେ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଯେତେବେଳେ ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ଜଳମୟ, ତ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଏବେ ଚିନ୍ତାରେ ଅଞ୍ଚଳବାସୀ। ତେବେ ଏଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅଭିଯୋଗ ଆସିଛି, ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ଏ ବାତ୍ୟା ଆଶ୍ରୟସ୍ଥଳୀ ଏବେ ବି ବନ୍ୟାରେ ଚାରିପଟୁ ଘେରିଗଲେ ପାଣି ମଧ୍ୟ ଏବେ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ତାଲା ପଡ଼ିଛି। ତେବେ ଏଇ ତାଲା ପଡ଼ିବା ପରେ ଏବେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ନିଜର ଜୀବନ ବଞ୍ଚିବା ପାଇଁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ ଚାହୁଁଛନ୍ତି ସେଠି ତାଲା ପଡ଼ିଛି। ତେବେ ଏ ନେଇ ଆମେ ଅଭିଯୋଗ ଆଣିଛନ୍ତି, ଯେଉଁ ଗ୍ରାମବାସୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସେଇ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ବର୍ତ୍ତମାନ ତାଲା ପଡ଼ିଛି। ଲୋକମାନେ ଏବେ ନାହିଁ ନଥିବା ହଇରାଣ ହେଉଛନ୍ତି, ଘର ପାଖକୁ ଗଲେ ନିଜ ଜୀବନ ବଞ୍ଚିବା ପାଇଁ ତାହା ତାଲା ପଡ଼ିବାର ଦୃଶ୍ୟ ଦେଖିବାକୁ ପାଉଛନ୍ତି। ତେବେ ଏ ନେଇ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଆଲୋଚନା କରିବା ଏଇ ଅଞ୍ଚଳରେ ଆମ ସହିତ କିଛି ଭାଇ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ? ମୋ ନାଁ ସୁମନ ସାହୁ। ଆଜ୍ଞା, କ'ଣ କହିବେ ଆମ ଅଞ୍ଚଳର ଅବସ୍ଥା? ଆପଣ ମାନେ ପ୍ରଥମ କରି ଆସିଲେ? ଆଜ୍ଞା, ୟା ପୂର୍ବରୁ ସରକାରୀ କୌଣସି କର୍ମଚାରୀ ପଠେଇ ନାହାନ୍ତି? ଆଜ୍ଞା, 15 ଦିନ ମିନିମମ୍ 15 ଦିନ ଆମେ ରୋଡ୍ ବ୍ଲକ୍ ହେଲାଣି। ଆଜ୍ଞା, ବ୍ଲକ୍ ହେବା ପରେ ଆମେ ଯେଉଁ ଘର ସବୁ କରିଛୁ ସବୁ ପାଣି ଘର ମାନଙ୍କରେ ତାଜା ଉପରେ କ୍ରସ୍ କଲାଣି, ପାଣି ଛାତକୁ ବି ପାଣି ଧରିଲାଣି, ଧରିଲାଣି ବନ୍ୟା ଘର। ସରପଞ୍ଚକୁ ବି ମୁଁ ଡାଇରେକ୍ଟ ପଚାରିଲି ଯେ ବନ୍ୟା ଘରଟା ଖୋଲିଲେ ଆମେ ରହିବୁ ବୋଲି, ସରପଞ୍ଚ କହିଲା ମୁଁ ଏକଥା କହିପାରିବି, ତେଣୁ ବନ୍ୟାରେ ଆମେ ତ କେଉଁଠିକି ଯାଇପାରୁନୁ, ରୋଡ୍ ଘାଟ ସବୁ ବନ୍ଦ, ଏପଟେ ଖୋର୍ଦ୍ଧା ରୋଡ୍ ବନ୍ଦ, ଏପଟେ ବାଙ୍କୀ ରୋଡ୍ ବନ୍ଦ, କେଉଁଠିକି ଆମେ ଯାଇ କାହାକୁ? ବାତ୍ୟା ଆଶ୍ରୟସ୍ଥଳୀ ବନ୍ଦ କରିଛି କିଏ? ସରପଞ୍ଚ ଚାବି ପକାଇଛନ୍ତି, ତାଙ୍କର ଜିନିଷପତ୍ର କ'ଣ ଥୋଇଛି? ଆପଣ ଅଭିଯୋଗ କଲେ କ'ଣ କହୁଛୁ? ସରପଞ୍ଚକୁ କହିଲି ଯେ ସରପଞ୍ଚ କହିଲେ ଆମେ ହେରା କହିପାରିବୁ, ସରପଞ୍ଚ ଉତ୍ତର ଦେଲେ। ଆଚ୍ଛା, ଯଦି ରିଲିଫ୍ କଥା କହିବା, କେମିତି କ'ଣ ପହଞ୍ଚିଲା ଆପଣଙ୍କ ପାଖରେ? କିଛି ରିଲିଫ୍ ନାହିଁ, କିଛି ନାହିଁ, ପାଣିର ଅଭାବ, ପାଣି ମାନେ ବହୁତ କଷ୍ଟରେ ପଲିଥିନ ଉପରେ ଯେଉଁ ଖରା ହେଉଛି, ପଲିଥିନରେ ବି ପିଲା ଛୁଆ ରହିପାରୁନାହାନ୍ତି। ଏଥିରେ ମେଡିକାଲ କେସ୍ ଗୋଟେ ହେଲେ ବି ସୁଦ୍ଧା ଆମେ ତାକୁ ଟ୍ୟୁବ୍ରେ 4-6 ଜଣ ଯେଉଁ ଟାହାଲ ହେଉଛି, ଯେଉଁ ଲହଡ଼ି ହେଉଛି, ଲହଡ଼ିରେ ଆମେ ନେଇକି ଯାଇପାରୁନାହୁଁ। ବୋଟ୍ ବ୍ୟବସ୍ଥା କରାଯାଇ କୌଣସି ନାହିଁ। ଆପଣ ପ୍ରଥମ କରିକି ଆସିଲେ, ଆପଣ ହେଇଥିରୁ ଅନୁମାନ କରିବାର ଥାଏ ଆମେ କ'ଣ କହୁଛୁ, ଆପଣ ଯେଉଁଠି ଯାଇକି ପଚାରି ପାରିବେ ପଞ୍ଚାୟତ ସାରା। ପ୍ରଥମ କରିକି ହିଁ ଆପଣ ଆସିଲେ ଏଠିକି। କ'ଣ ଦାବି ରଖିବେ? ଆମେ ବର୍ତ୍ତମାନ ଦାବି କରୁଛୁ, ଆମେ ବର୍ତ୍ତମାନ କେମିତି ଯେଉଁ ପାଣିର ସୁବିଧା, କିଛି ରିଲିଫ୍ ପ୍ରଦାନ, ଆମର ଧାନ ଚାଉଳ ବି। ଆଜ୍ଞା ଭାଇ, କ'ଣ କହିବେ ଭାଇ? ଆଜ୍ଞା, କ'ଣ କହିବୁ, ଆମେ ତ ଅଛୁ ଯେଉଁ ଅବସ୍ଥାରେ ଆପଣ ଦେଖୁଛନ୍ତି, ଏମିତିରେ କେହି କୌଣସି ପ୍ରଶାସନ ଆସିନାହାନ୍ତି କି କୌଣସି ଲୋକ ଆସିନାହାନ୍ତି। ଆପଣଙ୍କୁ ଦେଖିଲା ପରେ ଆମେ ଏଠିକି ଆସିଲୁ ଖାଲି ଆମ ଦୁଃଖ ଜଣାଇବା ପାଇଁକା, କେମିତି ସରକାର ଆମକୁ କିଛି ସାହାଯ୍ୟ କରୁ, ଆମେ କେମିତି ଉପକୃତ ହଉ, କେମିତି ଏ ଜଳବନ୍ଦୀରୁ ଉଦ୍ଧାର ହଉ। କ'ଣ ଦାବି ରଖିବେ ଆଜ୍ଞା, ବିଶେଷ କରି କ'ଣ ଆପଣଙ୍କର ଦାବି ରଖିବେ? ଏଇଆ ଦାବି ରଖିବୁ, ଆମର ଖାଇବା, ପିଇବା, ରହିବା, ଏଇ ସବୁ ଯଦି ଆମର ସୁବିଧା ହୁଅନ୍ତା କିଛି ନହେଲେ ଆମେ ଟିକେ ନା ଉପକୃତ ହୁଅନ୍ତୁ। ଗୋଟିଏ ବନ୍ୟା ଆଶ୍ରୟସ୍ଥଳୀ ଆମର ଏଠି ଅଛି, ଏଇଟା ସରପଞ୍ଚ ତାକୁ ଲକ୍ କରିକି ରଖିଛନ୍ତି, ଏଠି ନା ଆମେ ରହିପାରୁଛୁ ନା ସେଠିକି ନା ଯାଇପାରୁଛୁ, ଯଦି ଯାଉଛୁ ସେଟା ଦେଖିଲା ବେଳକୁ ତାଲା ପଡ଼ିଛି, କ'ଣ ଆମେ କରିବୁ ଯାଇକି ସେଠି? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦେଖିପାରୁଥିଲେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ଯାହା ଏଠି ଲୋକଙ୍କର ସ୍ଥିତି ମାନେ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ସମସ୍ତଙ୍କର ଅଭିଯୋଗ ରହୁଛି ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ବି ଏଠି ଲୋକଙ୍କ ପାଖରେ ପହଞ୍ଚିନି। ଯଦି ଆମେ କହିବା ରିଲିଫ୍ କଥା, ଏଠି କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯଦି ଜରୁରୀକାଳୀନ ସୁବିଧା କଥା କହିବା, ଯେମିତିକି ମେଡିକାଲ କଥା, ଏବେ ମେଡିକାଲର ସୁବିଧା ପାଇଁ ଯଦି କାହାର ଦେହ ଅସୁସ୍ଥ ହୁଏ ତେବେ ପହଞ୍ଚିବା ପାଇଁ ମେଡିକାଲରେ ଏଠି କୌଣସି ବୋଟ୍ର ବ୍ୟବସ୍ଥା କରାଯାଏ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅଭିଯୋଗ ଆଣୁଥିଲେ, ସଙ୍ଗୀନ ଅଭିଯୋଗ ଆଣୁଥିଲେ ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ, ତାହା ଏବେ ସରପଞ୍ଚଙ୍କ ଦ୍ୱାରା ତାଲା ପଡ଼ିଛି। ତେବେ ସରକାର କେବେ ଏ ଅଞ୍ଚଳକୁ ଆସି ଠିକ୍ ଆକଳନ କରିବେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ରିଲିଫ୍ ପହଞ୍ଚାଇବେ ଏବଂ ଯାତାୟତ କରିବା ପାଇଁ ବୋଟ୍ ବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ କ୍ୟାମେରା ପର୍ସନ୍ ଯଶୋବନ୍ତଙ୍କ ସହିତ କାନୁଚରଣ ବେହେରା, ଅର୍ଗସ୍ ଡଟ୍ ଇନ୍।